नमस्कार न्यूज़ 8 PM को स्वागत। पाठक बाप पुओ ठकई मामला भुवनेश्वर एसडीजेएम कोर्ट रे कमिश्नरेट पुलिस अभय पाठक एवं आकाश पाठक हाजर करा। विजिलेंस मामला रे गिरफ हुई झारपड़ा जेल जाइथिले उभय। आकाश ओ अभय को विरोध रे नुआ मामला रुजु नै कोर्ट को अवगत कराइला खारबेड़ा नगर थाना पुलिस। ठकई हत्या धमक जालियाती भली लागिछि संगीन दफा। तबे कोर्ट परिसर रे गणमाध्यम को आकाश पाठक प्रतिक्रिया देछंती। कहिछंती मो पाखरे सब प्रमाण रहिछि, मो काहा को ठकी नाही। सेबड़े जालियाती एवं ठकई मामला रे आकाश पाठक को रिमांड रे नेबो क्राइम ब्रांच। पांच दिनिया रिमांड रे नेबा को क्राइम ब्रांच साइबर सेल को अनुमति देछंती भुवनेश्वर एसडीजेएम कोर्ट। आज ठारो पांच दिन पई आकाश को रिमांड रे नै पचराउचरा करिवो क्राइम ब्रांच साइबर सेल। अकाउंट रे बेआईन अर्थ निरंतरण सह जाल चाकरी एवं नियुक्ति मामला रे घांटिबो क्राइम ब्रांच। ତାଙ୍କୁ ଆଜି ଖାରଲ ଥାନା 292/20 ନମ୍ବର କେସ୍ ନୂଆ କେସ୍ ତାଙ୍କ ଉପରେ ରୁଜୁ କରାଗଲା। ତାଙ୍କର ଜାଲିଆତି କାଗଜପତ୍ର ଜାଲିଆତି କରିଛନ୍ତି, ଗୋଟେ ଲୋକ ତାଙ୍କ ପଇସା ବାକି ରଖିଛନ୍ତି ସ୍କାଇକିଙ୍ଗର ଯିଏ ମାଲିକ ଡାଇରେକ୍ଟରଙ୍କର 419, 420, 468, 471, 506, 34 IPC। ଜେଲରେ ଥାଇ ଅପରାଧ ସାମ୍ରାଜ୍ୟକୁ ଅପରେଟ୍ କରୁଛନ୍ତି ଧଳସାମନ୍ତ ବ୍ରଦର୍ସ। ଚଳାଇଛନ୍ତି ବେଆଇନ ଆର୍ମସ କାରବାର, ଆଉ ଏହାର ଖୋଳତାଡ଼ ବେଳେ କଟକ କମିଶନରେଟ୍ ପୁଲିସକୁ ମିଳିଛି ସଫଳତା। ଧଳସାମନ୍ତଙ୍କ କଟକ ସିଡିଏ ସ୍ଥିତ ବାସଭବନରେ ଚଢ଼ାଉ ବେଳେ ଏହାର ପ୍ରମାଣ ପାଇଛି ପୁଲିସ। ଘରେ ରେଡ୍ ମାରିବା ବେଳେ ଏକ କାଠ ଫ୍ରେମ୍ରେ ରଖାଯାଇଥିବା 7ଟି ବନ୍ଧୁକ ସମେତ 500 ରାଉଣ୍ଡରୁ ଅଧିକ ଗୁଳି ଜବତ କରାଯାଇଛି। ଏହି ଘଟଣାରେ ଧଳସାମନ୍ତ ବ୍ରଦର୍ସଙ୍କ ପାଇଁ କାମ କରୁଥିବା 3 ଜଣଙ୍କୁ ଅଟକ ରଖି ପୁଲିସ ପଚରାଉଚରା ଚଳାଇଛି। କେଉଁ ସ୍ଥାନରୁ ବନ୍ଧୁକ ଓ ମାରଣାସ୍ତ୍ର ଆଣୁଥିଲା ଏବଂ ଏସବୁ କାହାକୁ ବିକ୍ରି କରୁଥିଲା ସେସବୁର ଖୋଳତାଡ଼ ଜାରି ରହିଛି। ଏଥିସହ ବିଭିନ୍ନ ସ୍ଥାନରେ ପୋଲିସ ଚଢ଼ାଉ କରିଛି। ମୋର ଗୋଟେ ଅନୁରୋଧ ଜଣେ ସାଧାରଣ ନାଗରିକ ହିସାବରେ ପୋଲିସ ପ୍ରଶାସନକୁ, ଇଏ ନିରପେକ୍ଷ ତଦନ୍ତ ହେଉ ଏବଂ ଏହି ଅବୈଧ ଅସ୍ତ୍ରଶସ୍ତ୍ର ଯେଉଁମାନେ ରଖିଛନ୍ତି କଟକ ସହରରେ, ତାକୁ ନୀତିମତ ଗୋଟେ ସ୍କ୍ୱାଡ଼ ତିଆରି କରିକି ସବୁ ଚେକ୍ କରାଯାଇକରି ଆକୁ ଜବତ କରାଯାଉ, ଯାହାଦ୍ୱାରା କଟକ ସହରର ଏବଂ ଲୋକମାନଙ୍କର ଧନଜୀବନ ସୁରକ୍ଷିତ ହେବ। ଅନ୍ୟଥା ଆମେ ସମସ୍ତେ ଅସୁରକ୍ଷିତ ପରିବେଶ ଭିତରେ ରହିବା, ଆମେ ତ ଜାଣିପାରୁନେ କିଏ କ'ଣ କରୁଛନ୍ତି, ତେଣୁ ପ୍ରଶାସନ ଆ ଉପରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ନାହିଁ ମୋର ବ୍ୟକ୍ତିଗତ ମତ। ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଜିଲାନ୍ସକୁ ଗଲା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ମାମଲା। ମାମଲାର ତଦନ୍ତ ପାଇଁ ଭିଜିଲାନ୍ସ ନିର୍ଦ୍ଦେଶକଙ୍କୁ ଲୋକାୟୁକ୍ତଙ୍କ ନିର୍ଦ୍ଦେଶ। ମୁଖ୍ୟମନ୍ତ୍ରୀଙ୍କ ସୁପାରିଶକୁ ଗ୍ରହଣ କରି ନିର୍ଦ୍ଦେଶ ଦେଲେ ଲୋକାୟୁକ୍ତ। 2 ମାସ ମଧ୍ୟରେ ତଦନ୍ତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। 7ରେ ମାମଲାର ଲୋକାୟୁକ୍ତ ତଦନ୍ତ ପାଇଁ ସୁପାରିଶ କରିଥିଲେ ମୁଖ୍ୟମନ୍ତ୍ରୀ। 2021 ଫେବୃଆରୀ 12ରେ ହେବ ମାମଲାର ପରବର୍ତ୍ତୀ ଶୁଣାଣି। ଫୋଲାନେ ଯୋଡ଼ି ହୋଇଛନ୍ତି ଅଜେଶ ମଲ୍ଲିକ କରେସ୍ପଣ୍ଡେଣ୍ଟ। ଅଜେଶ, କ'ଣ ସବିଶେଷ ସୂଚନା ରହୁଛି ଦିଗରେ? ନିଶ୍ଚୟ ଦେଖନ୍ତୁ, ଯେତେବେଳେ ମୁଖ୍ୟମନ୍ତ୍ରୀ 7 ତାରିଖ ଦିନ ଲୋକାୟୁକ୍ତଙ୍କୁ ସୁପାରିଶ କରିଥିଲେ ପ୍ରଦୀପ ପାଣିଗ୍ରାହୀଙ୍କ ଯୋଉ ସମ୍ପତ୍ତି ଠୁଳ ଅଭିଯୋଗ ରହିଛି ବା ତାଙ୍କ ବିରୋଧରେ ଅନ୍ୟ ଯୋଉ ସଙ୍ଗୀନ ଅଭିଯୋଗ ରହିଛି ତାକୁ ତଦନ୍ତ ନେଇ ମୁଖ୍ୟମନ୍ତ୍ରୀ ବା ରାଜ୍ୟ ସରକାର ନିଜ ଆଡୁ ମଧ୍ୟ ସୁପାରିଶ କରିଥିଲେ। ସେହି କ୍ରମରେ ଆଜି ଦେଖିବେ ଲୋକାୟୁକ୍ତ ମଧ୍ୟ ରାଜ୍ୟ ସରକାରଙ୍କ ସୁପାରିଶକୁ ଗ୍ରହଣ କରିଥିଲା ଏବଂ ଯଦି କୁହାଯାଇପାରିବ ବର୍ତ୍ତମାନ ଲୋକାୟୁକ୍ତ ହିଁ ପ୍ରଦୀପ ପାଣିଗ୍ରାହୀଙ୍କ ମାମଲାର ତଦନ୍ତ କରିବ। ଅନ୍ୟପଟେ ଏକ ବଡ କଥା ଆସି ପହଞ୍ଚୁଛି ଯେ କି ବର୍ତ୍ତମାନ ଲୋକାୟୁକ୍ତ ମଧ୍ୟ ଭିଜିଲାନ୍ସକୁ ଏ ଘଟଣା ତଦନ୍ତ ପାଇଁ କହିଛନ୍ତି, ଅର୍ଥାତ୍ 2 ମାସ ଭିତରେ ତଦନ୍ତ କରି ପ୍ରିଲିମିନାରୀ ରିପୋର୍ଟ ଦେବାକୁ ମଧ୍ୟ ଲୋକାୟୁକ୍ତ କହିଛନ୍ତି, ଅର୍ଥାତ୍ ଫେବୃଆରୀ 12 ତାରିଖ ଦିନ ପରବର୍ତ୍ତୀ ଶୁଣାଣି ମଧ୍ୟ ରଖାଯାଇଛି। ଏହାର ଭିତରେ ଦେଖନ୍ତୁ କେଉଁଠା କେଉଁଠି କୁହାଯାଇପାରିବ, ଯେତେବେଳେ ପ୍ରଦୀପ ପାଣିଗ୍ରାହୀଙ୍କୁ ନେଇ ବର୍ତ୍ତମାନ ଯେଉଁ ଚର୍ଚ୍ଚା ରହିଛି, ବିତର୍କ ମଧ୍ୟ ଚାଲିଛି, ଗୋଟେପଟେ ତାଙ୍କ ବିରୁଦ୍ଧରେ ଯେଉଁ ଯେଉଁ ଅଭିଯୋଗ ସଙ୍ଗୀନ ଅଭିଯୋଗ ଆସୁଛି, ଅନ୍ୟପଟେ ବିଭିନ୍ନ ତଦନ୍ତକାରୀ ସଂସ୍ଥା ଯଦି ତଦନ୍ତ କରୁଛନ୍ତି ତାଙ୍କ ପାଇଁ ଗୋଟେ ପରେ ଗୋଟେ ଅଡୁଆ ବଢ଼ିବାରେ ଲାଗିଛି ବୋଲି କୁହାଯାଇପାରିବ। କାରଣ ଦେଖନ୍ତୁ, ପ୍ରଥମେ କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ କରୁଥିଲା, ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ଖୋଲତାଡ଼ ଆରମ୍ଭ କରିଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଲୋକାୟୁକ୍ତଙ୍କୁ ସୁପାରିଶ କଲେ ରାଜ୍ୟ ସରକାର, ଅନ୍ୟପଟେ ବର୍ତ୍ତମାନ ଭିଜିଲାନ୍ସ ମଧ୍ୟ ତଦନ୍ତ କରିବ, ତେଣୁ କୁହାଯାଇପାରିବ ତାଙ୍କ ଯୋଉ ସମ୍ପତ୍ତି ଠୁଳ ଅଭିଯୋଗ କଥା ଯୋଉ ଆସୁଛି, କୋଟି ଟଙ୍କାର ଟ୍ରାନ୍ଜାକ୍ସନ୍ ହେଇଛି ଆକାଉଣ୍ଟରେ, ଯୋଉ ଆକାଶ ପାଠକ ଆକାଉଣ୍ଟ କଥା କୁହନ୍ତୁ, ଅଭୟ ପାଠକଙ୍କ ସହିତ ତାଙ୍କର ଲିଙ୍କ ଯୋଉ ଅଭିଯୋଗ ଆସୁଛି, ଏ ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ବିଭିନ୍ନ ତଦନ୍ତକାରୀ ସଂସ୍ଥା ବର୍ତ୍ତମାନ ତଦନ୍ତ କରିବେ। କେନ୍ଦ୍ର କୋଟି ଯେତେବେଳେ ଯାହା କୁହାଯାଉଛି ଯେ ଏଇ ତଦନ୍ତ ସମୟରେ ଅନେକ ମଧ୍ୟ କଥାର ମଧ୍ୟ ଖୁଲାସା ହୋଇପାରେ, କାରଣ ଦେଖନ୍ତୁ ପ୍ରଥମେ ଯେତେବେଳେ ଯେଉଁ ଅଭିଯୋଗ ବିଶେଷ କରି ଆସୁଥିଲା ଯେ ଠକେଇ ନାଁରେ ଆକାଶ ପାଠଙ୍କ ଠକେଇ କଥା କୁହାଯାଉଥିଲା, ଯୋଉ ନିଯୁକ୍ତି ଦେବା ନାଁରେ ଠକେଇ କରିଥିଲେ, ଅନ୍ୟପଟେ ଯୋଉ ବରହମପୁର କୋଟପେଟାରେ ତାଙ୍କର ଯୋଉ 20 କୋଟି ଟଙ୍କା ପ୍ରପର୍ଟିରେ ତାଙ୍କର ଯୋଉ କଦିପ ସମ୍ପତ୍ତିରେ ମଧ୍ୟ
ତାଙ୍କର ସମ୍ପୃକ୍ତି ରହିଛି। ଅନ୍ୟପଟୁ ଯୋଉ ମଧ୍ୟ ପୂର୍ବରୁ ମଧ୍ୟ ଦଳୀୟ ନେତାମାନେ ମଧ୍ୟ ଅଭିଯୋଗ କରୁଥିଲେ 150 ଏକର ସମ୍ପତ୍ତିରେ ମଧ୍ୟ ତାଙ୍କର ଯୋଉ ସମ୍ପୃକ୍ତ କଥା କୁହନ୍ତୁ, ବାଲି ମାଫିଆ ମଦ ମାଫିଆଙ୍କ ସହିତ ସମ୍ପୃକ୍ତି, ଏଇ ଯୋଉ ବିଭିନ୍ନ କଥା ଯୋଉ ଅଭିଯୋଗ ଆସୁଥିଲା ବର୍ତ୍ତମାନ କହିବା ଗୋଟେ ପରେ ଗୋଟେ ହୁଏତ ପର୍ଦ୍ଦାଫାଶ ହୋଇପାରେ। କିନ୍ତୁ ଆମେ ଏଇ ଯୋଉ ପ୍ରକ୍ରିୟାକୁ ଦେଖନ୍ତୁ, ଯେତେବେଳେ କିନ୍ତୁ ପ୍ରଥମେ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲା, ବର୍ତ୍ତମାନ ଘଟଣା ଦିନକୁ ଦିନ ଗମ୍ଭୀର ହେବାରେ ଲାଗିଛି। କାରଣ ବର୍ତ୍ତମାନ ଅନ୍ୟ ତଦନ୍ତକାରୀ ସଂସ୍ଥା ବର୍ତ୍ତମାନ ତଦନ୍ତ କରିବେ ପ୍ରଦୀପଙ୍କ ଏଇ ଯୋଉ ଘଟଣାକୁ ନେଇ। ବର୍ତ୍ତମାନ ଲୋକାୟୁକ୍ତ ଯେହେତୁ ଭିଜିଲାନ୍ସକୁ କହିଛନ୍ତି ତଦନ୍ତ କରିବାକୁ, 2 ମାସ ଭିତରେ ତଦନ୍ତ ପ୍ରକ୍ରିୟା ସାରି ପ୍ରାଥମିକ ରିପୋର୍ଟ ଦେବାକୁ ମଧ୍ୟ କହିଛନ୍ତି, ଅର୍ଥାତ୍ ଲୋକାୟୁକ୍ତରେ 12 ଫେବୃଆରୀ ମଧ୍ୟ ପରବର୍ତ୍ତୀ ଶୁଣାଣି ରହିଛି। ତେବେ ତଦନ୍ତର ଦିଗ, ଲୋକାୟୁକ୍ତଙ୍କ ତଦନ୍ତର ଦିଗ କିଭଳି ରହିବ, କେଉଁ କେଉଁ କ୍ଷେତ୍ରକୁ ବିଶେଷ କରି କେଉଁ କେଉଁ ଦିଗକୁ ନେଇ ଲୋକାୟୁକ୍ତ ତଦନ୍ତ କରିବେ, ଏଇ ଯୋଉ ବିଭିନ୍ନ ଇନଭେଷ୍ଟିଗେସନ ଏଜେନ୍ସି ଗୁଡିକ ତଦନ୍ତ କରୁଛି ତା ବାହାରକୁ ଯାଇକି ଆଉ କିଛି ତଦନ୍ତ କରିପାରନ୍ତି କି, କିମ୍ବା ଅନ୍ୟ କେଉଁ କେଉଁ ମାନେ ହୁଏତ ତଦନ୍ତ ପରିସରକୁ ଆସିପାରନ୍ତି, କିମ୍ବା ପ୍ରଦୀପ ପାଣିଗ୍ରାହୀ ସିଧା ଆପିୟର କରୁଛନ୍ତି ନା ତାଙ୍କ କିଛି ଡକ୍ୟୁମେଣ୍ଟ ମଧ୍ୟ ଦଉଛନ୍ତି। କାରଣ ବିଭିନ୍ନ ତଦନ୍ତକାରୀ ସଂସ୍ଥା ଯୋଉ ଗୁଡିକ ତଦନ୍ତ କରୁଛନ୍ତି ତାଙ୍କଠୁ ଲୋକାୟୁକ୍ତ ମଧ୍ୟ ବିଭିନ୍ନ ପେପର ମଧ୍ୟ ଯାଞ୍ଚ କରିବେ। କେଉଁ ନା କେଉଁଠି ଏଇ ଯୋଉ ସମ୍ପୂର୍ଣ୍ଣ ଦିଗକୁ ଦେଖିଲେ କୁହାଯାଇପାରିବ ପ୍ରଦୀପଙ୍କ ପାଇଁ ଅଡୁଆ ଏକ ପ୍ରକାର ବଢୁଛି। ଆଜି ଯେତେବେଳେ ଯଦି କହିବା ଏକ ପ୍ରକାର ଯେତେବେଳେ ରାଜ୍ୟ ସରକାର ଯୋଉ ସୁପାରିଶ କରିଥିଲେ ସୁପାରିଶକୁ ଲୋକାୟୁକ୍ତ ଗ୍ରହଣ କରିଛନ୍ତି, ଅନ୍ୟପଟେ ଭିଜିଲାନ୍ସ ମଧ୍ୟ ତଦନ୍ତ ପାଇଁ କହିଛନ୍ତି। ଏଇ ଯୋଉ କଥା ଭିତରେ ନିଶ୍ଚିତ ଆମେ କହିପାରିବା ପ୍ରଦୀପଙ୍କ ପାଇଁ ଏକ ପ୍ରକାର ଅଡୁଆ ମଧ୍ୟ ଧୀରେ ଧୀରେ ବଢିବାରେ ଲାଗିଛି। ତାଙ୍କ ନାଁରେ ଯେଉଁ ଯେଉଁ ସଙ୍ଗୀନ ଅଭିଯୋଗ ପୂର୍ବରୁ ମଧ୍ୟ ଥିଲା ଧୀରେ ଧୀରେ ଗୋଟେ ପରେ ଗୋଟେ ଯେତେବେଳେ ଗୁମର ଖୋଲୁଛି। ଅନ୍ୟପଟେ ଯୋଉ ଲୋକାୟୁକ୍ତଙ୍କ କଥା କୁହନ୍ତୁ, ଏପଟେ ଭିଜିଲାନ୍ସ କଥା କୁହନ୍ତୁ, କ୍ରାଇମବ୍ରାଞ୍ଚ ଯେତେବେଳେ ଏଇ ତଦନ୍ତକାରୀ ସଂସ୍ଥା ଗୁଡିକ ତଦନ୍ତକାରୀ ସଂସ୍ଥା ସହ ଲୋକାୟୁକ୍ତଙ୍କ ତଦନ୍ତ ପ୍ରଦୀପଙ୍କ ପାଇଁ ଅଡୁଆ ବଢିବାରେ ଲାଗିଛି ଏବଂ 2 ମାସର ରିପୋର୍ଟ 2 ମାସ ଭିତରେ ରିପୋର୍ଟ ଦେବା ପାଇଁ ବର୍ତ୍ତମାନ ସମୟ ଧାର୍ଯ୍ୟ କରାଯାଇଛି, ଅର୍ଥାତ୍ ଫେବୃଆରୀ 12ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଏ ସମ୍ପର୍କରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ ଆମ ପ୍ରତିନିଧି କରେସ୍ପଣ୍ଡେଣ୍ଟ ଅଜେସ୍ ମଲ୍ଲିକ ଏବଂ ଭିଜିଲାନ୍ସକୁ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ମାମଲା ଯାଇଛି। ମାମଲାର ତଦନ୍ତ ପାଇଁ ଭିଜିଲାନ୍ସ ନିର୍ଦ୍ଦେଶକଙ୍କୁ ଲୋକାୟୁକ୍ତ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ, ଓଡ଼ିଶା ପ୍ରଭାରୀ ଭାବରେ ଦାୟିତ୍ୱ ନେବା ପରେ ଏହା ହେଉଛି ଡି ପୁରନ୍ଦେଶ୍ୱରୀଙ୍କ ପ୍ରଥମ ବୈଠକ। ବୈଠକରେ ତୃଣମୂଳ ସ୍ତରରୁ ସଂଗଠନ ସଜାଡ଼ିବାକୁ, ଖସଡ଼ା ପ୍ରସ୍ତୁତ କରିବାକୁ ରାଜ୍ୟ ବିଜେପି ପ୍ରଭାରୀ ପରାମର୍ଶ ଦେଇଛନ୍ତି। ବୁଥ୍ ସ୍ତରରୁ ସଂଗଠନ ସୁଦୃଢ଼ କରିବା ପାଇଁ ନିର୍ଦ୍ଦେଶ ଦେବା ସହ 25 ଜଣଙ୍କୁ ନେଇ ତୁରନ୍ତ ବୁଥ୍ ସ୍ତରୀୟ କମିଟି ଗଠନ କରିବା ପାଇଁ ପରାମର୍ଶ ଦିଆଯାଇଛି। ଏଥିସହ ସଂଗଠନ ସହ ସବୁ ବର୍ଗର ଲୋକଙ୍କୁ ଯୋଡ଼ିବାକୁ କହିଛନ୍ତି ପୁରନ୍ଦେଶ୍ୱରୀ। ଲୋକଙ୍କ ସହ ରହିବା ଏବଂ ସେମାନଙ୍କ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନେବାକୁ କହିଛନ୍ତି। ଏଥିସହ ସବୁବେଳେ କେବଳ ରାଜ୍ୟ ସରକାରଙ୍କୁ ଟାର୍ଗେଟ୍ ନ କରି ଦୁର୍ନୀତି ଏବଂ ଭ୍ରଷ୍ଟାଚାର ବିରୋଧରେ ଆନ୍ଦୋଳନକୁ ଜୋରଦାର କରିବାକୁ ଦଳର ନେତା ଓ କର୍ମୀଙ୍କୁ ପରାମର୍ଶ ଦେଇଛନ୍ତି। ବିଶେଷକରି ନାରୀ ନିର୍ଯାତନା, ଶିଶୁ ନିଖୋଜ, ଚାଷୀ ସମସ୍ୟା ସହ ପରିଘଟଣା ପରି ପ୍ରସଙ୍ଗକୁ ଅଧିକ ଫୋକସ୍ କରିବାକୁ ଗୁରୁମନ୍ତ୍ରଣା ଦେଇଛନ୍ତି ରାଜ୍ୟ ବିଜେପି ପ୍ରଭାରୀ ଡି ପୁରନ୍ଦେଶ୍ୱରୀ। ଏହି ବୈଠକରେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କ ସମେତ ଦଳର ସମସ୍ତ ବିଧାୟକ, ସାଂସଦ, ନେତା ଉପସ୍ଥିତ ଥିଲେ। କେନ୍ଦ୍ର ସରକାରଙ୍କର ନୂଆ କୃଷି ଆଇନକୁ ବିରୋଧ କରି ଚାଲିଥିବା କୃଷକ ଆନ୍ଦୋଳନ 16 ଦିନରେ ପହଞ୍ଚିଛି। କୃଷି ଆଇନ ପ୍ରତ୍ୟାହାର ପାଇଁ କୃଷକ ସଂଗଠନମାନେ ଜିଦ୍ରେ ଅଟଳ। ସେବେଳେ କେନ୍ଦ୍ରର କ୍ଷମତାସୀନ ଏନ୍ଡିଏ ପାଇଁ ଆସିବାକୁ ଯାଉଛି ଆଉ ଏକ ବଡ଼ ବିପଦ। ହରିୟାଣାରେ ଏନ୍ଡିଏରୁ ଓହରି ଯିବା ସହ ସରକାରରୁ ସମର୍ଥନ ପ୍ରତ୍ୟାହାର କରିପାରେ ଜନନାୟକ ଜନତା ପାର୍ଟି। ଏନେଇ ଜେଜେପିର ନେତା ଦୁଷ୍ୟନ୍ତ ସିଂହ ଚୌତାଲା ବିଧାୟକଙ୍କ ସହ ବୈଠକ କରିଛନ୍ତି। ରାଜ୍ୟରେ ଚାଷୀମାନଙ୍କ ଆନ୍ଦୋଳନଜନିତ ପରିସ୍ଥିତିକୁ ଦେଖି ବିଧାୟକମାନେ ସରକାରରୁ ଓହରିବାକୁ ଦଳର ନେତୃତ୍ୱ ଉପରେ ଚାପ ପକାଉଥିବା କୁହାଯାଉଛି। ଏହାପରେ ଚୌତାଲା ବିଜେପିର ବରିଷ୍ଠ ନେତାଙ୍କ ସହ ଆଲୋଚନା ଆରମ୍ଭ କରିଛନ୍ତି। କୁହାଯାଉଛି ଯଦି ଚାଷୀ ଆନ୍ଦୋଳନ ସମ୍ପର୍କରେ କେନ୍ଦ୍ର ସରକାର ଶୀଘ୍ର କିଛି ଠୋସ୍ ନିଷ୍ପତ୍ତି ନ ନିଅନ୍ତି ତେବେ ଶୀଘ୍ର ଜେଜେପି ହରିୟାଣା ସରକାରରୁ ଓହରି ଯାଇପାରେ। ଏପରି ହେଲେ ରାଜ୍ୟର ଖଟ୍ଟର ସରକାର ବିପଦରେ ପଡ଼ିବା ନିଶ୍ଚିତ। जो केंद्र ने लिखित में प्रस्ताव दिया है उसके अंदर भी सहमति उन्होंने दी है कि एमएसपी को हम इन राइटिंग देने का काम करेंगे। मुझे लगता है क्योंकि प्रदेश का विषय नहीं है, केंद्र सरकार और किसान संगठन रेगुलरली इस पर चर्चा कर रहे हैं और उम्मीद करते हैं कि आने वाले घंटों में दिनों में ये विषय सुलझेगा। प्रदेश सरकार की ओर से मैंने पहले दिन भी कहा था कि जब तक हम गवर्नमेंट में हैं किसान के एक एक दाने की एमएसपी हम अशोर करने का काम करें। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପ୍ରଚାର ଅଭିଯାନରେ ଯାଇଥିବା ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ବରିଷ୍ଠ ବିଜେପି ନେତା କୈଳାସ ବିଜୟବର୍ଗୀଙ୍କ ଗାଡ଼ି ଉପରେ ଆକ୍ରମଣକୁ ନେଇ ଖପା କେନ୍ଦ୍ର ସରକାର।
ରାଜ୍ୟର ଆଇନଶୃଙ୍ଖଳା ପରିସ୍ଥିତି ନେଇ ରାଜ୍ୟ ମୁଖ୍ୟ ଶାସନ ସଚିବ, ଡିଜିପି ଓ ଗୃହ ସଚିବଙ୍କୁ ସମନ କରିଛି କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ଆସନ୍ତା 14 ତାରିଖରେ କେନ୍ଦ୍ର ଗୃହ ସଚିବଙ୍କୁ ଦେଖା କରିବା ଲାଗି ରାଜ୍ୟ ମୁଖ୍ୟ ଶାସନ ସଚିବ ଓ ଡିଜିପିଙ୍କୁ କୁହାଯାଇଛି। ଗତକାଲି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଗାଡ଼ିକୁ କୋଲକାତାର ଡାଇମଣ୍ଡ ହାର୍ବର ଅଭିମୁଖେ ଯାଉଥିବା ବେଳେ ଆକ୍ରମଣ ହୋଇଥିଲା। ସେହିଭଳି ଦକ୍ଷିଣ ଚବିଶ ପ୍ରଗଣାରେ କୈଳାସ ବିଜୟବର୍ଗୀଙ୍କ ଉପରେ ଆକ୍ରମଣ ହୋଇଥିଲା। ବୁଲେଟିନ୍ରେ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ତାଳଚେର ସାର କାରଖାନା ହେବ ଭାରତର ପ୍ରଥମ କୋଇଲା ଗ୍ୟାସିଫିକେସନ ଆଧାରିତ କାରଖାନା। ତାଳଚେର ସାର କାରଖାନା ଦ୍ୱାରା କାର୍ଯ୍ୟକାରୀ ହେଉଥିବା ପ୍ରକଳ୍ପର ସମୀକ୍ଷା କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର କୋଇଲା ଏବଂ ଖଣି ମନ୍ତ୍ରଣାଳୟ ଏବଂ କେନ୍ଦ୍ର ସାର ଓ ରାସାୟନ ରାଷ୍ଟ୍ରମନ୍ତ୍ରୀଙ୍କ ସହ ସମୀକ୍ଷା କରିଛନ୍ତି ଧର୍ମେନ୍ଦ୍ର। ବୈଠକରେ କାରଖାନା ପାଇଁ ଥିବା ଚ୍ୟାଲେଞ୍ଜ ଏବଂ ପ୍ରକଳ୍ପକୁ ଶୀଘ୍ର କାର୍ଯ୍ୟକାରୀ କରିବା ଉପରେ ଦିଆଯାଇଛି ଗୁରୁତ୍ୱ। ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ଓଡ଼ିଶା ସମେତ ପୂର୍ବ ଭାରତର ୟୁରିଆ ତଥା ଭାରତ ସହଜ ଯୋଗାଣ ଉପଲବ୍ଧିକୁ ସୁନିଶ୍ଚିତ କରିବ। ଏହା ଭାରତକୁ ୟୁରିଆ ଉତ୍ପାଦନରେ ଆତ୍ମନିର୍ଭର କରିବ, ଯାହାକି ଓଡ଼ିଶାରେ ନିଯୁକ୍ତି ସୁଯୋଗ ପ୍ରଦାନ କରିବା ସଙ୍ଗେ ସଙ୍ଗେ ରାଜ୍ୟର ବିକାଶ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ବୈଠକରେ କୋଇଲା ମନ୍ତ୍ରଣାଳୟ, ଅର୍ଥ ମନ୍ତ୍ରଣାଳୟ, ଏସ୍ବିଆଇ ବୈଦେଶିକ ମନ୍ତ୍ରଣାଳୟ, ପେଟ୍ରୋଲିୟମ ମନ୍ତ୍ରଣାଳୟ ବରିଷ୍ଠ ଅଧିକାରୀ ସାମିଲ ହୋଇଥିଲେ। ଜଗତସିଂହପୁର 4 ଲକ୍ଷର ବ୍ରାଉନ୍ ସୁଗାର ଜବତ ହୋଇଛି। ମାମଲାରେ 2 ଜଣ ଗିରଫ ହୋଇଛନ୍ତି। 2 ପୃଥକ ପୃଥକ ଘଟଣାରେ ଚଢ଼ାଉ କରାଯାଇ ମୋଟ 47 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇଛି। ଆଳିପିଙ୍ଗଳ ଏବଂ କୋସିଦାରେ ଜଗତସିଂହପୁର ଜିଲ୍ଲା ଅବକାରୀ ବିଭାଗ ଏବଂ କଟକ ସ୍ପେଶାଲ ଫ୍ଲାଇଙ୍ଗ ସ୍କ୍ୱାଡ୍ ଦ୍ୱାରା ଚଢ଼ାଉ କରାଯାଇଥିଲା। ବିଶେଷ ସୂତ୍ରରୁ ଖବର ପାଇ ଆଜି ଅବକାରୀ ବିଭାଗ ପକ୍ଷରୁ ସକାଳୁ ଏହି ଚଢ଼ାଉ କରାଯାଇଥିଲା। 2 ଚଢ଼ାଉରେ 47 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିବା ସହିତ 2 ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ଆଳିପିଙ୍ଗଳ ଅଞ୍ଚଳର ଦିବ୍ୟରଞ୍ଜନ ସେଠି ଓ କୋସିଦା ଅଞ୍ଚଳର ଦୀପକ କୁମାର ରାଉତ। ଦିବ୍ୟରଞ୍ଜନଙ୍କଠୁ 20 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଥିବା ବେଳେ ଦୀପକଙ୍କଠାରୁ 37 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇଛି। 2 ନିଶା ବେପାରୀଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ତେବେ ଏହି 47 ଗ୍ରାମ ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 4,70,000 ଟଙ୍କା ହେବ ବୋଲି ଅବକାରୀ ବିଭାଗ ସୁପରିଟେଣ୍ଡେଣ୍ଟ ସୂଚନା ଦେଇଛନ୍ତି। ଦିବ୍ୟରଞ୍ଜନ ସେଠି, ଯାହାର ଆଲାଇସ୍, ତା ନାଁ ହେଉଛି ରାଜା ବୋଲି, ତାକୁ ଆମେ ଗିରଫ କଲୁ। ତା ପାଖରୁ 20 ଗ୍ରାମ ବ୍ରାଉନ୍ ସୁଗାର ଜବତ କଲୁ। ତାପରେ ଆମେ ଗଲୁ କୁସିଦା ଦୀପକ ନାମକ ବ୍ୟକ୍ତି, ତା ପାଖରୁ ଜବତ କଲୁ 37 ଗ୍ରାମ ବ୍ରାଉନ୍ ସୁଗାର। 27 + 20 ଟୋଟାଲ ହେଉଛି 47 ଗ୍ରାମ, ଯାହାର ଆନୁମାନିକ ମୂଲ୍ୟ ହେଲା 4,70,000 ଟଙ୍କା। ଏବଂ 2 ଜଣ ଆମେ ଆରେଷ୍ଟ କରିଛୁ, ଆଜି ତାକୁ କୋର୍ଟ ଫରୱାର୍ଡ କରିବୁ। ଆମ ଡିଷ୍ଟ୍ରିକ୍ଟ ଜଗତସିଂହପୁରର ଇନ୍ସପେକ୍ଟର ପ୍ରତାପ ଦାସଙ୍କ ନେତୃତ୍ୱରେ କିଛି ବଛା ଷ୍ଟାଫ୍ ଏବଂ ସବ୍ଇନ୍ସପେକ୍ଟରଙ୍କୁ ନେଇକି ଯେଉଁ ଗଡ୍ ସ୍କ୍ୱାଡ଼ କରାହେଇଥିଲା, ପ୍ରଥମେ ଆମେ କସଡ଼ା ଗ୍ରାମରେ ଯେଉଁ ଗୋଟିଏ ଲୋକ ଅଛି, ଯେ ତା ନାଁ ଦୀପକ କୁମାର ରାଉତ, ତାଠାରୁ 37 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିବା ସକ୍ଷମ ହେବୁ। ତା ଘର ସାମ୍ନାରେ ସେ ନେଇକି ଯାଉଥିଲା, ସେ ସାମ୍ନାରେ ତାକୁ ଜବତ କଲା। ପରେ ପରେ ଆଉ ଗୋଟେ ଟିମ୍ ଫ୍ଲାଇଙ୍ଗ ସ୍କ୍ୱାଡ଼ର ଆଉ ଆମ ଡିଷ୍ଟ୍ରିକ୍ଟ ଷ୍ଟାଫ୍ ମିଶିକିରି ଆଳିପିଙ୍ଗଳ ପାଖରେ ରେଡ୍ କରିଥିଲେ। ସେ ଲୋକଟି ହେଉଛି ଦିବ୍ୟରଞ୍ଜନ ସେଠି, ଯାହାର ବୟସ ପ୍ରାୟ 28 ହେବ। ସେଠି ତାକୁ ଆଳିପିଙ୍ଗଳରୁ କାବୁ କରାଯାଇଛି। ତା ପାଖରୁ 20 ଗ୍ରାମ ଧରାହେଇଛି। ଏବଂ ଏଇ ଯେଉଁ ଲୋକଟି ଅଛି ଦୀପକ ରାଉତ କସଡ଼ା, ତା ପାଖରୁ 37 ଗ୍ରାମ, ଟୋଟାଲ 47 ଗ୍ରାମ ବ୍ରାଉନ୍ ସୁଗାର ଆଜି ଜବତ ହୋଇଛି। ଓଡ଼ିଶାରେ ହକି ବିଶ୍ୱକପ୍ 2023 ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଏଥିପାଇଁ ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମରେ କାମ ଜୋରସୋରରେ ଆଗେଇ ଚାଲିଛି। ଷ୍ଟାଡିୟମ ପ୍ରସ୍ତୁତି ସହ ଏହାକୁ ନୂଆ ରୂପ ଦିଆଯାଉଛି। ହକି ବିଶ୍ୱକପ୍ ପାଇଁ କିଭଳି ପ୍ରସ୍ତୁତି ଚାଲିଛି ତା'ର ସମୀକ୍ଷା କରିବା ପାଇଁ ରାଉରକେଲାରେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ, 5T ସଚିବ ଭିକେ ପାଣ୍ଡିଆନ ପହଞ୍ଚିଛନ୍ତି। ରାଉରକେଲାରେ ପହଞ୍ଚିବା ପରେ ସମସ୍ତେ ହକି ଷ୍ଟାଡିୟମ ପରିଦର୍ଶନ କରିବା ସହ ଚାଲିଥିବା କାମ ଅନୁଧ୍ୟାନ କରିଛନ୍ତି। ଏହି ପରିଦର୍ଶନ ବେଳେ ଅନ୍ତର୍ଜାତୀୟ ହକି ଫେଡେରେସନ ଅଧ୍ୟକ୍ଷ ନିରଞ୍ଜନ ତାବାତ୍ରା ଏବଂ ଅଫିସିଆଲ ଟିମ୍ ଉପସ୍ଥିତ ଥିଲେ। ତେବେ ଏକ ସମୀକ୍ଷା ବୈଠକରେ ଯୋଗଦେବେ। ହକି ବିଶ୍ୱକପ୍ 2023 ପାଇଁ ଆବଶ୍ୟକ ଭିତ୍ତିଭୂମିର ସମୀକ୍ଷା କରିବେ। ଏହାପରେ ହକି ବିଶ୍ୱକପ୍ ପ୍ରସ୍ତୁତିକୁ ଅଧିକ ତ୍ୱରାନ୍ୱିତ କରାଯିବ। 2023ରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଏବଂ ରାଉରକେଲାର ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମରେ ମ୍ୟାଚ୍ ଖେଳାଯିବ। କେନ୍ଦୁଝରରେ ଅଘଟଣ। ସଦର ବ୍ଲକ କାଠବାରୀ ଗାଁରେ ଜେନେରେଟର ଧୂଆଁରେ ଶ୍ୱାସରୁଦ୍ଧ ହୋଇ 2 ଜଣଙ୍କର ମୃତ୍ୟୁ, ଅନ୍ୟ 2 ଜଣ ଗୁରୁତର ଅସୁସ୍ଥ। ମୃତକ ହେଲେ କାଠବାରୀ ଗାଁର ବାଦଲ ନାୟକ ଏବଂ ବାଇଧର ନାୟକ।
ଗୁରୁତର ଅସୁସ୍ଥଙ୍କ ମଧ୍ୟରୁ ଶମ୍ଭୁନାଥ ନାୟକଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଆକାଶ ନାୟକଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏକ ବାହାଘର ଭୋଜି ପରେ ପ୍ରବଳ ଶୀତ ହେଉଥିବାରୁ ଜେନେରେଟର ଚାଲୁଥିବା ରୁମ୍ରେ ଏମାନେ ଶୋଇଥିଲେ। ରୁମ୍ର କବାଟ ଝରକା ଦେଇ ଶୋଇପଡ଼ିଥିବାରୁ ଧୂଆଁ ଯୋଗୁଁ ଏମାନଙ୍କ ଶ୍ୱାସରୁଦ୍ଧ ହୋଇଥିବା ସନ୍ଦେହ କରାଯାଉଛି। କହିଲା ବାପା ମୁଁ ଖାଇକିରି ଆସିଛି, ଆଜି ମୁଁ ସେଠି ଶୋଇବି। କହିଲା ସେଠି ଶୋଇବେ ଯଦି ଯାହା ବୋଲେ ହଁ କହିଲା, ସେ ଗଲା ଗଲା ଯଦି ସେ ପୁଣି ତା ଶୋଇକି ଗଲା, ଆମେ ଘରେ ଶୋଇବୁ ଆଉ ଏମିତି ଶୋଇଛୁ, ଭଲ ତ ଭଲ। ତାପରେ ରାତ୍ରି 3 ବେଳେ ମୁଁ ଯାଇକି ବଡ଼ ଭାଇ ଘର ସେ ନିଆଁ ଜାଣିଲା ବେଳକୁ ସେଠି ଯାଇକି ବସିଛି। ବସିଛି ମୁଁ 2 ଡାକି ଆସିଲେ, ଆସ ବାଦଲ କହିଛି ଆଉ ଆସ କହିଲେ, ଆମେ ପାଚେରି 2 ଦୌଡ଼ିକିରି ଆମେ ଯାଇକି ପୁଅକୁ ମୁଁ ସାଢ଼େ ଗୋଟେ ସାଢ଼େ ବସିଲୁ ଆଉ। ସେ ଟାଇମ୍ଟା ମାରିକି ଯେଉଁଠି କଲେ ଫଳେ ଟାଇମ୍ଟା ମାରିକି ନଈ ଆଜ୍ଞା, ଟାଇମ୍ଟା ମାରିକରି ରାତିର ଅନ୍ଧାର ଆମେ ଜଲିତ ଜଳା ଆଜ୍ଞା। ତାପରେ ଆଉ ସେଇ ଘରେ ଆଜ୍ଞା ଶୋଇଥିଲି ଆଉ ଦେଇକରି ଆଉ ଜ୍ୱର ଟିକେ ଖାସ ବି ନାହିଁ ଆଜ୍ଞା। ଯେତେବେଳେ ଫୋନ୍ କହିଲେ ଆଜ୍ଞା ମୁଁ ଆସିଛି, ପରିବାର ଗୋଟେ ପୁଅ ହେଇଛି ପୁରା ଆଜ୍ଞା। ରାତି 12 ବେଳେ କରେଣ୍ଟ କଟିଗଲା, ତାପରେ ମୁଁ ଚେକିଂ କରିକି ଯାଇଛି। ମୁଁ ଚେକିଂ କରିକି ଗଲା ବେଳକୁ ଆଉ ସେମାନେ କହିଲେ ଲାଇଟ୍ଟା ଟିକେ ବ୍ୟବସ୍ଥା କରନ୍ତୁ। ଲାଇଟ୍ ବ୍ୟବସ୍ଥା କଲା ବେଳକୁ ସେମାନଙ୍କୁ କହିଲେ ବାହାରକୁ ଟିକେ ଜେଲ୍ଟର୍ଟା ବାହାର କରିଦିଅ। ଆମର ଯେଉଁ ଗୋଟେ ପିଲାଟା ବଡ଼ ପିଲାଟା ଏକ୍ସପାର୍ଟ କରିଗଲେ, ସେମାନେ କହିଲେ ମୁଁ ଅଛି କିଛି ହେବନି। କୋଣାର୍କ ବାଲିବନ୍ତରୁ ବାଲି ଚୋରି ଘଟଣାର ପ୍ରଶାସନିକ ତଦନ୍ତ ଆରମ୍ଭ ହୋଇଛି। ଗୋପ ତହସିଲଦାର ବାଲିବନ୍ତରେ ପହଞ୍ଚି ମାପଚୁପ କରିବା ସହ ସ୍ଥିତି ଅନୁଧ୍ୟାନ କରିଛନ୍ତି। କେଉଁ କେଉଁ ସ୍ଥାନରୁ ବାଲି ଉଠାଯାଇଛି ତାର ଅନୁଧ୍ୟାନ କରିଛନ୍ତି। ବାଲି ଉଠାଣ ପାଇଁ କୌଣସି ଅନୁମତି ନଥିବା ବେଳେ କିଭଳି ବାଲି ନିଆଗଲା ବୋଲି ପ୍ରତ୍ନତତ୍ତ୍ୱ ବିଭାଗକୁ ନୋଟିସ୍ ଜାରି କରାଯିବ। ବାଲି ସହିତ ପଥର ଚୋରି ହୋଇଥିବାର ତଦନ୍ତ ପାଇଁ ଚିଠି ଲେଖି ସୁପାରିଶ କରାଯିବ ବୋଲି ତହସିଲଦାର କହିଛନ୍ତି। ବାଲିବନ୍ତରେ ଥିବା ବାଲିକୁ ପ୍ରତ୍ନତତ୍ତ୍ୱ ବିଭାଗର ଜନୈକ କର୍ମଚାରୀ ନେଇ ତାଙ୍କ ଫାର୍ମ ହାଉସ୍ରେ ଜମା ରଖିଥିବା ନେଇ କୋଣାର୍କ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। କୋଣାର୍କ ସୁରକ୍ଷା ସମିତି ଏବଂ କୋଣାର୍କ ବିକାଶ ପରିଷଦ ଅଭିଯୋଗ କରିବା ପରେ ବାଲି ଚୋରି ନେଇ ଖୋଳତାଡ଼ ଆରମ୍ଭ ହୋଇଛି। ପଥର ପାଇଁ ମୁଁ ଆଇଏସ୍ଙ୍କୁ କହିବି, ଇନକ୍ୱାରି କରିବେ। ଯେଉଁ କୋଣାର୍କ ଏରିଆରୁ ମନ୍ଦିର ପରିସରରୁ ଯେଉଁ ପଥର ଗୁଡା ଯାଇଛି ତା ପାଇଁ ଆଇଏସ୍ ଯେମିତି ଇନକ୍ୱାରି କରିବେ। ବିନା ପରମିସନରେ କେହି କୁଆଡେ ବାଲି ହଉ ମାଟି ହଉ ପଥର ହଉ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଟ୍ରାନ୍ସପୋର୍ଟ କରିପାରିବେ ନାହିଁ। ଡିଜିଟାଲ ଯୁଗରେ କମିଛି ସ୍ଥିର ଚିତ୍ରର ଚାହିଦା, ହେଲେ ଏହାକୁ ବଞ୍ଚାଇ ରଖିଛନ୍ତି ବ୍ରହ୍ମପୁରର ଲାଠିର ଭାସ୍କର ମହାରଣା। ଦୀର୍ଘ 47 ବର୍ଷ ହେଲା ଏହି ଚିତ୍ର ମାଧ୍ୟମରେ ଲୋକଙ୍କୁ ସଚେତନ ସହ ମନୋରଞ୍ଜନ ଯୋଗାଇ ଆସିଛନ୍ତି ଭାସ୍କର, ହେଲେ ଏବେ ସ୍ଥିର ଚିତ୍ର ଚାହିଦା କମିବା ସହ କମିଛି ରୋଜଗାର। କଳାକାର ଭତ୍ତା ଖଣ୍ଡେ ମିଳିଲେ ସ୍ଥିର ଚିତ୍ରକୁ ବଞ୍ଚାଇ ରଖିବାକୁ ଉଦ୍ୟମ ଜାରି ରଖିବେ ବୋଲି କହିଛନ୍ତି। ଚୋରା ମୋଟରସାଇକେଲ ଧରିବା, ଖାଦ୍ୟ ପଦାର୍ଥ ଅପମିଶ୍ରଣ କ୍ଷେତ୍ରରେ ବହୁତ ଭଲ କାମ କରିଛନ୍ତି, ତେଣୁ ଏଇଟା ଆଉ ସଫଳତା। ପ୍ରଥମ ସଫଳତାଟି ହେଲା ଯେ ଆଜି ଆମକୁ 16 ଚୋରା ବନ୍ଧୁକ ମିଳିଛି। କିଛି ଦିନ ହେଲା ଦାଦାବଟି ଆଉ ସଂଗଠିତ ଅପରାଧ ଉପରେ ଆମେ ଲଗାତାର ଚଢ଼ଉ କରିଚାଲିଛୁ, ତୀକ୍ଷ୍ଣ ଦୃଷ୍ଟି ରଖିଛୁ। ଏହି ଅଭିଯାନ ବେଳେ ଆମକୁ ତଥ୍ୟ ମିଳିଲା ଯେ ପ୍ରକାଶ ବେହେରା ନାମକ ଜଣେ ଅପରାଧୀ ଚୋରା ବନ୍ଧୁକ ସ୍ଥାନୀୟ ଅପରାଧୀମାନଙ୍କୁ ଦେଉଛନ୍ତି। ଏହି ପ୍ରକାଶ ବେହେରା ପୂର୍ବରୁ 2016 ମସିହାରେ ଧଳସାମନ୍ତ ଭାଇଙ୍କ ସାଙ୍ଗେ ବନ୍ଧା ହୋଇଥିଲା, ତାପରେ ସେ ବେଲ୍ରେ ଆସିଥିଲା। ତାକୁ ଚୌଦ୍ୱାର ଆଇଏସି ବିରଞ୍ଚିପତି ଧରିଲା ପରେ ଦେଖିଲେ ଯେ ତା ପାଖରେ 2 ବନ୍ଧୁକ ଅଛି ଏବଂ ସେ ସରୋଜ ସେଠୀ ବୋଲି ଜଣଙ୍କର ନାଁ ନେଲା।
ଯାହାକୁ ସେ ବନ୍ଧୁକ ସପ୍ଲାଇ କରୁଛି। ସରୋଜ ସେଟ୍ଟିଙ୍କ କଥାରୁ ଜଣାପଡ଼ିଲା ଯେ 2016 ପୂର୍ବରୁ ଯେତେବେଳେ ଧଳସାମନ୍ତ ଭାଇଙ୍କୁ ବନ୍ଧା ହେଲା ତା ପୂର୍ବରୁ ତାଙ୍କୁ ସେ ଅନେକ ଗୁଡ଼ାଏ ବନ୍ଧୁକ ଦେଇଥିଲା। ତେଣୁ ତାଙ୍କ ଘର ଖାଲି ସର୍ଚ୍ଚ କରାଯାଇଥିଲା ଏବଂ ତାଙ୍କ ବକ୍ତବ୍ୟକୁ ଭିତ୍ତି କରି ଆମେ ପାଇଲେ 8 ବନ୍ଧୁକ, 16 ମାଗାଜିନ୍, 1055 ଜୀବନ୍ତ ଗୁଳି। ସେଗୁଡ଼ିକ ଇଣ୍ଟେରିୟର ଡେକୋରେସନ୍ ବେଳେ ଗୁପ୍ତ ଚାମ୍ବର କରିକିରି ସେ ବନ୍ଧୁକ ଗୁଳି ସବୁ ଲୁଚେଇକି ରଖାଯାଇଥିଲା। ମୋବାଇଲ ବନ୍ଧୁକ ଥିଲା, ଏସବୁ ମିଳିଲା। ଆମେ ଆଶଙ୍କା କରୁଛୁ ଯେ ସେ ଘରେ ଆଉ ଅଧିକା ଚୋରା ବନ୍ଧୁକ ଥାଇପାରେ, ତେଣୁ ଧଳସାମନ୍ତ ଭାଇଙ୍କୁ ଆମେ ରିମାଣ୍ଡରେ ନେବୁ ଏବଂ ପୁଣି ଥରେ ସେ ଘରର ତଲାସି କରିବୁ, ତାଙ୍କୁ ପଚାରି ବୁଝିବୁ ଆଉ କେଉଁଠି ସେମାନେ ଲୁଚେଇକି ରଖିଛନ୍ତି। ପ୍ରକାଶ ବେହେରା 6 ବନ୍ଧୁକ ଆସିକି ଦେଇଥିଲା, ଅନ୍ୟ 6 ଯାହାଙ୍କୁ ଗିରଫ କରାଯାଇଛି 6। ତେଣୁ ମୋଟ ଆମେ ପାଇଛେ 16 ବନ୍ଧୁକ, 1095 ଜୀବନ୍ତ ଗୁଳି ଆଉ 4 ବାଇକ୍। 8 ଏ ସଂକ୍ରାନ୍ତରେ ଗିରଫ ହୋଇଛନ୍ତି। ଆମେ ତଦନ୍ତରୁ ଯାହା ଜାଣୁଛୁ ଏ ବନ୍ଧୁକ ଗୁଡ଼ିକ ବିହାର ମୁଙ୍ଗେରରୁ ଆସୁଥିଲା, ସେଠିକାର ଅପରାଧୀମାନେ ଆସି ଏଠି ଏମାନଙ୍କୁ ଦେଇକି ଯାଉଥିଲେ। ଏ ବିଷୟରେ ଅଧିକା କିଛି କହିବା ଠିକ୍ ହେବନି, କାରଣ ତଦନ୍ତ ଚାଲିଛି, ତାଦ୍ୱାରା ତଦନ୍ତ ବାଧାପ୍ରାପ୍ତ ହେବ। ଆମେ ଧଳସାମନ୍ତ ଭାଇଙ୍କ ଉପରେ ଆଉ ଅନ୍ୟାନ୍ୟ ଯେଉଁ ଅପରାଧୀ ଅଛନ୍ତି ସମସ୍ତଙ୍କ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଛୁ ଓ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। କୌଣସି ପ୍ରକାରରେ ଦାଦାବଟି ବା ଗୁଣ୍ଡାଗର୍ଦି ଏକୁ ଆମେ ଚାଲିବାକୁ ଦେବୁନି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦ୍ୱିତୀୟ ସଫଳତାଟି ମିଳିଛି ସଦର ଥାନା ଅଞ୍ଚଳରେ, ସଦର ଥାନା IAC ଏବଂ ତାଙ୍କ ଅଫିସରମାନେ ଧରିଛନ୍ତି। ଆମର ଯେଉଁ ସ୍ପେଶାଲ ସ୍କ୍ୱାଡ୍ ଅଛନ୍ତି ଅଜୟ ଦାସ ଆଉ ତାଙ୍କ ଟିମ୍ ତାକୁ ସାହାଯ୍ୟ କରିଛନ୍ତି, ଯେଉଁଥିରେ ଗୋଟେ ଛିନ୍ତାଇ ଗ୍ୟାଙ୍ଗ ଧରା ହୋଇଛି ଯେଉଁମାନେ ବାଇକ୍ରେ ଯାଇକରି ଛିନ୍ତାଇ କରୁଥିଲେ ସୁନା ଚେନ୍ର। ସେଥିରେ 13 ସୁନା ଚେନ୍ ମିଳିଛି ଏବଂ 13 କେସ୍ର ଆଜି ଡିଟେକ୍ସନ୍ ହୋଇଛି। 5 ଅପରାଧୀ ଯେଉଁମାନେ ମୁନା ଏଲିୟସ୍ ମାନସ ଲେଙ୍କା, ଧନେଶ୍ୱର ପ୍ରଧାନ, ସଂଗ୍ରାମ ରାଉତ, ଜଗନ୍ନାଥ ଭୋଇ ଆଉ ପ୍ରଦୀପ ବେହେରା ଯେଉଁମାନେ ଛିନ୍ତାଇ କରୁଥିଲେ ବାଇକ୍ ନେଇକରି, ସେମାନଙ୍କୁ ଗିରଫ କରାଯାଇଛି। ଏବଂ ଯେଉଁମାନେ ଏଇ ସୁନା ଚେନ୍ ରଖିଥିଲେ ବା ନେଇଥିଲେ ସେଥିରୁ 3 ଆମେ ଗିରଫ କରିଛୁ, ମୋଟ ମିଶି 8 ଗିରଫ ହୋଇଛନ୍ତି। 13 ସୁନା ଚେନ୍ ଯାହାର ପୁରା ଓଜନ ହେଉଛି 112 ଗ୍ରାମ, ପାଖାପାଖି 6 ଲକ୍ଷ ହେବ। ଗୋଟେ ଦେଶୀ ଏୟାରଗନ୍ ମିଳିଛି, ଗୋଟେ ପଲ୍ସର 150 ମୋଟରସାଇକେଲ, ଗୋଟେ ପଲ୍ସର 220 ମୋଟରସାଇକେଲ ଆଉ ଗୋଟେ ହିରୋ ହୋଣ୍ଡା ହଙ୍କ ମୋଟରସାଇକେଲ ମିଳିଛି। ଏମାନେ ହେଉଛନ୍ତି ପେସାଦାର ଅପରାଧୀ, ଯେଉଁ ଦ୍ରୁତ ଗତିରେ ଚାଲୁଥିବା ବାଇକ୍ ତାଙ୍କ ପାଖରେ ପହଞ୍ଚୁଛି ଏବଂ ସେମାନେ ଚେଷ୍ଟା କରୁଛନ୍ତି ଯେ ବାଇକ୍ରେ ଆସି ପଛପଟରୁ କେଉଁ ସ୍ତ୍ରୀ ଲୋକ ଯାଉଥିବେ। ସମସ୍ତ ରହିଛି ବ୍ରେକିଂ ୱେଟ୍ ରଖିବା, ନମସ୍କାର।